ଜୟ ଜଗନ୍ନାଥ ସାଙ୍ଗମାନେ, ପହିଲି ରଜ ଆଉ ପାନ ଭଙ୍ଗାଟେ ହେବନି? ହେମିତି କେମିତି ହେବ ଯେ, ଚାଲନ୍ତୁ ପାନ ସଜାଡ଼ିବା ଆଉ ପାନରେ ମସଲା ଦେଇ ପାନ ଭାଙ୍ଗିବା। କେତେ ଭେରାଇଟି ଅଣା ହେଇଛି ରା ପାନ। ଇଏ ମା ଭିନ୍ନ ଭିନ୍ନ ଧରଣର ମସଲା, ପାନ ମସଲା। ଭଲ ଦେଖାଯାଉଛି ନା? କେତେ ଭେରାଇଟି। ବଢ଼ିଆ କଲରଫୁଲ ଦେଖାଯାଉଛି ନା? ଲଙ୍ଗ କେତେ ପରିଶ୍ରମ କରିକି ମୁଁ ଦିନ ନ ଯାକ ପାନ ସଜେଇକି ଚଲେଇଛି ତାଙ୍କ କାମ। ଆସ ଦେଖିବ ବାହାରକୁ କ'ଣ କରୁଛନ୍ତି, ଜଲ୍ଦି ଆସ। ଇଏ ଆସ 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 ଆସ। ଶୁଣ, ଏରା କ'ଣ ପାନ? କ'ଣ ପାନ? ମ୍ୟୁଜିକ୍ ଲାଗିଗଲା, ଏବେ ପୁରା ବଢ଼ିଆ ଲାଗିବ ମାହୋଲଟା। ବସ୍କୁ କୁଆଡ଼େ ପଳେଇ ଗଲେଣି। ପାନରେ ସବୁ ମସଲା ପକେଇବା ଏଣ୍ଡିଂ ହବ ଉପରେ, ଆଉ ଖାଲି ଭଙ୍ଗା ହବ। ଓ ମାମା, ଯିଏ କହିଦେଲୁ ଟିକେ ହାପି ରଜ। ହାପି ରଜ ଆମେ।
तो सांग माने एठी सबु पानरे मसला देबा सल्ला आ अल्प किछि पाने आमे भांगी भी दीछु आ जो पान सब रही जाय छी सेगुडा सब खुड़ी बौ आ आम माने दोरी खेलला बे भांगीबू। तो फ्रेंड्स वीडियो भल लागले वीडियो को लाइक आ चैनल को सब्सक्राइब करे पय जमारियो भूलिबे नै। रहली जय जगन्नाथ।